ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏ ନୂଆ ବର୍ଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆପଣମାନେ ମୋତେ ଯେଉଁ ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଏମିତି ରହିଥିବ ବୋଲି ମୋର ଆଶା। ଏବେ ଆସିବା ବିଷୟ ଉପରକୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 6 ମାସିଆ ସରକାର ଘୋଷଣା କରିଥିଲେ କ'ଣ ନା ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ। ଅତି ସୁନ୍ଦର କଥା। କାରଣ ଜଣେ ଚାଷୀ ଭାଇ ଯେତେବେଳେ ଚାଷ କରେ, ସିଏ ନିଜ ପାଇଁ ଚାଷ କରେନି, ସିଏ ସାରା ବିଶ୍ୱବାସୀଙ୍କର ମୁହଁରେ ଆହାର ଯୋଗାଏ। ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଚାଷକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହୋଇସାରିଛି। ଜଣେ ଚାଷୀ ଭାଇଟିଏ ଆଜ୍ଞା ବିଲରେ ଖଟି, ପରିଶ୍ରମ କରି, ଝାଳ ବୁହାଇ ସିଏ ଚାଷ କରି ଅମଳ କରେ। ଚାଷୀ ଭାଇମାନେ ଯଦି ଚାଷ ବନ୍ଦ କରିଦେବେ ନା, ସାରା ବିଶ୍ୱରେ ହାହାକାର ମଚିଯିବ, ସାରା ବିଶ୍ୱବାସୀ ଖାଇବାକୁ ପାଇବେନି। କିନ୍ତୁ ଏଇ କଥା ଆମର ଖାଦ୍ୟମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣ ପାତ୍ର ବାବୁ ବୁଝିପାରିଲେ ନାହିଁ। ଧାନ କୁଇଣ୍ଟାଲ ପଛା 3100 ଟଙ୍କା ଏଇଟା ପୁରା ମିଛ ବୋଲି ମୋହନ ସରକାର କହିଛନ୍ତି। ସିଏ ଚାଷୀ ଭାଇମାନଙ୍କୁ ଜଣାଇ ଦେଇଛନ୍ତି। କୃଷ୍ଣ ବାବୁ କହିଲେ କ'ଣ, ଠନ୍ ଠନ୍ ପଇସା ନେବ, ଠନ୍ ଠନ୍ ଧାନ ଦେବ। ପଇସା ଭଲ ନେବ, ଧାନ ଭଲ ଦେବ। ଆଜ୍ଞା କୃଷ୍ଣ ବାବୁ, ଆପଣ ଜଣେ କୃଷକ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ କରିବି। ଯେତେବେଳେ ଚାଷୀଟିଏ ଚାଷ କରେ, ଅମଳ ସମୟରେ ପାଗ ଖରାପ ହେଇ ବର୍ଷା ହୁଏ ବା ଅନ୍ୟ କିଛି ଦୈବୀ ଦୁର୍ବିପାକ ହୁଏ, ସେଥିପାଇଁ କ'ଣ ଚାଷୀଟି ଦାୟୀ ରହିବ? ଆପଣ ସେଇ ଜାଗାରେ ଥିଲେ ଆପଣ ଦାୟୀ ରହିଥାନ୍ତେ? ମାନ୍ୟବର କୃଷ୍ଣ ପାତ୍ର ବାବୁ, ଖାଦ୍ୟମନ୍ତ୍ରୀ, ଆପଣ ଠନ୍ ଠନ୍ ଟଙ୍କା ନେଇକି ଠନ୍ ଠନ୍ ଧାନ ଦେଇପାରିଥାନ୍ତେ? ମାନ୍ୟବର ମନ୍ତ୍ରୀ ବାବୁ, କୃଷ୍ଣ ବାବୁ, ସେଇଟା ଟିକେ ସାଧାରଣ ଜନତାମାନଙ୍କୁ ଜଣାଇ ଦିଅନ୍ତୁ, ଭଲ ହେବ। ତେଣୁ ଭତ୍ତାଧାରୀମାନଙ୍କ ସହିତ ଖେଳି ସାରିବା ପରେ ଆପଣ ଏବେ ଆସିଲେ ଚାଷୀମାନଙ୍କ ସହିତ ଖେଳିବା ପାଇଁକି। ଯେତେବେଳେ ଆଳୁ କିଲୋ 50 ଟଙ୍କା, ସେତେବେଳେ ଆପଣ କହୁଛନ୍ତି ଆଳୁ କିଲୋ 30 ଟଙ୍କା। ଆପଣଙ୍କ ଘରକୁ ଟ୍ରେନରେ ସୁଡ଼ଙ୍ଗ ହେଇକି ଆଳୁ ଯାଇଥିଲା, ସେଠୁ ମୁଁ ଯାଇକି ଆଣିଥିଲି, ସେମିତି କହିଲେ। ବାଲେଶ୍ୱରରେ ବାଇଗଣ କିଲୋ 4 ଟଙ୍କା। ସାଧାରଣ ଜନତାଙ୍କ ସହିତ ଖେଳିଦେଲେ, ବର୍ତ୍ତମାନ ଚାଷୀମାନଙ୍କ ସହିତ ଖେଳିଲେଣି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଧନ୍ୟବାଦ ଏବଂ ମାନନୀୟ ମୋହନ ବାବୁଙ୍କୁ ମଧ୍ୟ ଧନ୍ୟବାଦ। କେମିତି ଆଉ କେତେଦିନ ଆମମାନଙ୍କ ସହିତ ଖେଳିବେ? ଦୟାକରି ଜବାବ ରଖନ୍ତୁ। ଦୁର୍ନୀତି ଆଜ୍ଞା ସମସ୍ତଙ୍କ ସମୟରେ ହେଇଛି, କିନ୍ତୁ ନବୀନ ବାବୁ କିଛି କାମ କରିଯାଇଛନ୍ତି ଲୋକଙ୍କ ପାଇଁ, ଯେଉଁଥିପାଇଁ ଆଜି ତାଙ୍କୁ ଲୋକ ଝୁରୁଛନ୍ତି। କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି, ଅଳ୍ପ ଦିନ ଭିତରେ ଗାଦିରୁ ପଳେଇବେ। ଆସନ୍ତୁ ମାନ୍ୟବର ଖାଦ୍ୟମନ୍ତ୍ରୀଙ୍କ ବୟାନ ଉପରେ ଟିକେ ନଜର ପକାଇବା, ସିଏ କ'ଣ କହୁଛନ୍ତି ଏବଂ ଚାଷୀ ଭାଇମାନଙ୍କ ସହିତ କେମିତି ପ୍ରତାରଣା କରୁଛନ୍ତି। ଭଲ ପଇସା ନବ ତ ଭଲ ଧାନ ଦବ ନା। ଠନ୍ ଠନ୍ ଧାନ, ଠନ୍ ଠନ୍ ପଇସା। ଠନ୍ ଠନ୍ ଧାନ, ଠନ୍ ଠନ୍ ପଇସା। ତେଣୁ ଭଲ ଧାନ ଦେବାର ଅସୁବିଧା କଣ? ଶୁଣିଲେ ତ ଦର୍ଶକ ବନ୍ଧୁ, କଣ କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର। କିନ୍ତୁ ଏପଟେ ଶୁଣିଲେ ତ ଆଜ୍ଞା ଖାଦ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ଜଣେ କୃଷକର ମୂଲ୍ୟ ଇଏ ବୁଝୁନାହାନ୍ତି, ଆଉ ଇଏ କ'ଣ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ଚାଷୀମାନଙ୍କୁ? ତେଣୁ ଯେଉଁ ଚାଷୀମାନଙ୍କର କ୍ଷତି ହୋଇଛି, ସେମାନେ ଆଶା ଛାଡ଼ି ଦିଅନ୍ତୁ। ଦୟା କରିକି ଏଇ ମନ୍ତ୍ରିମଣ୍ଡଳ ପାଖରୁ କିଛି ଆଶା ରଖନ୍ତୁ ନାହିଁ। ଜଣେ ଚାଷୀ ଆତ୍ମହତ୍ୟା କରିସାରିଲେଣି, ତାପରେ ବି ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ର ବାବୁ ଆପଣ ଏଇଭଳି ବକ୍ତବ୍ୟ ଦେଉଛନ୍ତି। ଆପଣ କେଡ଼େ ଅଲଜ୍ଜା, ବେଲାଯୁକ, ଆପଣଙ୍କୁ ଲଜ୍ଜା ଟିକେ ଲାଗୁନି? ଦୟାକରି ଆପଣ ଚାଷୀମାନଙ୍କ ସହିତ ଏମିତି ଆଉ ଖେଳନ୍ତୁ ନାହିଁ। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଭାରତ, ଜୟ ହିନ୍ଦ।